ଏଇଟା ହେଉଛି ଗୋଟେ ଗ୍ରେପ୍ସ ଆମର ଯେଉଁ ଅଙ୍ଗୁର ଗଛ କୁହନ୍ତି। ଏଇଟା ବାଙ୍ଗାଲୋର ସତ୍ସଙ୍ଗ ମନ୍ଦିରରେ ହେଇଛି। ଆପଣ ଦେଖିପାରିବେ ଗୋଟିଏ ଗଛ, ବଟ୍ ଫଳ ବି ଫଳିଲାଣି। ବର୍ଷେ ଦେଢ଼ ବର୍ଷ ହେଲା ଲଗାଯାଇଛି ବୋଲି ଯେ ସିକ୍ୟୁରିଟି ଗାର୍ଡ଼ ଆମର ଅଛି ସେ ଲଗେଇଛି, ସେ କହୁଥିଲେ। ଆପଣଙ୍କୁ ଦେଖେଇବି ଫଳଟା କେମିତି ହେଉଛି ଅଙ୍ଗୁରର। ଦେଖ, ଏଇ ଜାଗାରେ ଗୋଟେ ଜାଗାରେ ଫଳ ହେଇଛି। ଏଇଟା ଗୋଟେ ଅଙ୍ଗୁର ହେଇଛି, ପାଚି ନାହିଁ, କଷି ଅଛି। ଅଙ୍ଗୁର ଲଗେଇବାର ଗୋଟେ ପ୍ରୋସେସ୍ ବି ତା'ର ଅଛି ବୋଲି ସେ କହୁଥିଲେ। ଏଠି ବି ଗୋଟେ ପାମ୍ପେଲ ଖାଇକି ଦେଖନ୍ତୁ, ବହୁତ ଆଡ଼େ ଅଙ୍ଗୁର ହେଇଛି ଏଠି। ଏଇଟା ହେଉଛି ଗୋଟେ ଅଙ୍ଗୁର ଗଛ। ମନ୍ଦିରର ପଛପଟରେ ଗୋଟେ ଜାଗାରେ ଲଗା ହେଇଛି। ଗୋଟିଏ ଗଛ କିନ୍ତୁ ଫଳ କିନ୍ତୁ ଫଳୁଛି। ଏଠି ବି ଗୋଟେ ଅଙ୍ଗୁର ହେଇଛି, ଦେଖିପାରିବେ। ବହୁତ ସାରା ହେଇଛି ଅଙ୍ଗୁର। ଏଠି ବି ଗୋଟେ ଜାଗା ହେଇଛି, ଏଠି ଅଙ୍ଗୁର ହେଇଛି। ଏଇଟା ବାଙ୍ଗାଲୋର ମନ୍ଦିରର ପଛପଟ, ପଛ ଗେଟ୍ର ୱାଲ୍କୁ ଲାଗିକି ହେଇଛି। ଆପଣ ଦେଖିପାରିବେ, ଏଇଟା ଭଲ ଲାଗୁଛି। ଅଙ୍ଗୁର ହେଇଛି। ଫାର୍ଷ୍ଟ ଟାଇମ୍ ମୋ ଜୀବନରେ ଅଙ୍ଗୁର ଗଛ ମୁଁ ଦେଖିଲି ଏଇଠି। ଗାଁରେ ତ ଦେଖିଥିଲି, କିନ୍ତୁ ସେଇଠି ତ ଆମର ଅଙ୍ଗୁର ଚାଷ ହୁଏନି, କିନ୍ତୁ ଲୋକ କରିଛନ୍ତି। ଏଇଠି ତ ୱେଦର୍ ଅଙ୍ଗୁର ହେଉଛି ସବୁଆଡ଼େ, ବଟ୍ ଫିର୍ ବି ଆପଣ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଅଙ୍ଗୁର ହେଇଛି। ଗୋଟିଏ ଗଛ ସେଠି, କିନ୍ତୁ ଫଳ ଯେ ପ୍ରବଳ ହେଇଛି। ଫଳ ଦେଖନ୍ତୁ, ଅଙ୍ଗୁର ଗଛ, ଅଙ୍ଗୁର ଫଳ ହେଇଛି। ବାଙ୍ଗାଲୋରରେ ଆମର ଏୟାରପୋର୍ଟ ରୋଡ଼ରେ, ନୂଆ ଏୟାରପୋର୍ଟ ରୋଡ଼ରେ ଗଲାବେଳେ ବାଟରେ ବହୁତ ଅଙ୍ଗୁର ଗଛ ସେଠି ବି ଦେଖିବାକୁ ମିଳୁଛି। କିନ୍ତୁ ସେଠିକି ଯାଇକି ଆମକୁ ଦେଖିବାକୁ ପଡ଼ିବ। କିନ୍ତୁ ପାଖରେ ଏଠି ଗୋଟେ ଅଙ୍ଗୁର ଗଛ ଅଛି, ଭଲ ଲାଗୁଛି। କେମିତି କ'ଣ ଏଠି ଅଙ୍ଗୁର ପାଚିଲାଣି, ମୁଁ ଉଠିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଯାହାବି ସେ ପରିଶ୍ରମ କରିକି କରିଛନ୍ତି ଅଙ୍ଗୁରଟା, ଭଲ ଲାଗୁଛି। ଅତି ବଢ଼ିଆ ଲାଗୁଛି। ମୁଁ କେବେ ଏତେ ପାଖରୁ ଅଙ୍ଗୁର ଦେଖିନଥିଲି ବାଙ୍ଗାଲୋରରେ। ଗାଁରେ କିନ୍ତୁ ଦେଖିଛି, କିନ୍ତୁ ସେ ପରିବେଶରେ ତ ହୁଏନି। ବଟ୍ ହେଇଥିଲା ସେଠି ଦେଖିଥିଲି। ଏଠି ଏବେ ଦେଖନ୍ତୁ